शुभ सकाळ। आज आम पढ़ा अष्टम श्रेणी साहित्य बही साहित्यकार प्रबंध गुरु शिष्य संपर्क र द्वितीय पर्याय जार प्रबंधिक शत्रुघ्न नाथ। तबे यार प्रथम पर्यायर आम पढ़ी गुरु शिष्यर प्रबंधिक आमको देखते गुरु शिष्य संपर्क महत्व कौन एवं गुरु शिष्यर संपर्क किभली हेबा उचित एवं यह किभली भावरे शिष्य किभली भावरे गुरु परायण एवं गुरु किभली भावरे शिष्य परायण हेबा उचित एवं गुरु शिष्य परायण शिष्य गुरु परायण हेले शिक्षा एक शिक्षा बा विद्या सेवा परायण हे पड़िबो एवं आम देश उन्नतिर पथरे आगेबो। तबे देखिबा द्वितीय पर्यायर प्रबंधिक कौन कहउछन्ती। प्रबंधिक कहउछन्ती जे दुखर कथा वर्तमान आमर गुरु शिष्य संपर्क ए प्रकार नुहे। आमे जो संपर्क विषय पढ़िले गुरु शिष्यर संपर्क गुरु शिष्य परायण हेबे शिष्य गुरु परायण हेबे एवं उभयंक भितरे एवं एभली विद्या कौन आमर हेजिबो सेवा परायण हेजिबो ते एभली तो एभली शिक्षा ए प्रकार गुरु शिष्य संपर्क आज आ देखा मिलू ना। संपर्क निबिड़ न हो अनेक स्थल कलुषित हो जाए से कहते संपर्क आजिकल आ गुरु शिष्य संपर्क निबिड़ हो गुरु शिष्य भितर जो संपर्क निबिड़ संपर्क थिला अतीतर ताऊ आजिकल ना आज कलुषित हो जाए से नष्ट हो जाए संपर्क कुच्छा और कलंक आरोप कर गुरु शिष्य संपर्क भितर कलंक आरोप कर संदेह और शंका उभयंक मध्यरे विभेद व्यवधान सृष्टि करेछि। संदेह सृष्टि होउछि ए गुरु शिष्य संपर्क भितर संदेह एवं शंका सृष्टि होउछि आशंका रहउछि भय रहउछि एवं उभयंक भितर व्यवधान सृष्टि होइछि गोटे फरक आसी जाइछि बहुत व्यवधान से माने आ पाखापाखी नांति गुरु शिष्य भितर गोटे बड़ व्यवधान आसी जाइछि। शिक्षार प्रसार और शिक्षायतनर संख्या वृद्धि संगे संगे गुरु और शिष्यंक मध्यरे दूरत्व वृद्धि पाउछि। शिक्षार प्रसार घटी एटा सत सहित शिक्षायतन संख्या मध्य बढ़ी विद्यालय संख्या बढ़ी तथापि गुरु शिष्य भितर संपर्क निबिड़ हो पारे ए संपर्क टी दूरे जा दूरत्व वृद्धि पाई गुरु और शिष्य मध्य तेब यह फल व्यक्तिर प्रतिभा और जातीय नैपुण्यर विकास होना तेब यह फल कौन हो ना व्यक्तिर प्रतिभा आउ जातीय निपुणतार विकास होना संबल समुचित उपयोग हो पारना आम देश में जो संबल आम पाखे रही तार उपयोग हो पारना कारण शिक्षार प्रसार प्रभावित हो गुरु शिष्यर संपर्क कौन गुरु शिष्यर संपर्क खराब होगा जो कौन शिक्षार प्रसार उपर प्रभाव पड़ू ता संबलर उपयोग हो पार ना। शिक्षार लक्ष्य पंड हो जा शिक्षार लक्ष्य जहाँ थी आम जाति को आग को आगे नवा से लक्ष्य बेकार हो जा पंड हो जा तबे शिक्षालय समाज ठारु दूरे जा शिक्षालय कौन हो शिक्षालय समाज ठारु दूरे जा विद्यालय समाज ठारु दूरे जा श्रद्धा र वृद्धि परिवर्ते जीवन समय शक्ति अर्थ श्राद्ध ही सार होला केवल आम जीवन रनेक समय से दौचे शक्ति अपचय करुचे अर्थ व्यय करुचे तथापि किसी लाभ हो शिक्षातन पाठ पढ़ापा खाली पिला छाड़ुचे समय दौचे शक्तिर अपचय घटू अर्थ व्यय करुचे तथापि किसी लाभ होना शिक्षातन साधनार पीठ न हो संकीर्ण संग्राम क्षेत्र हो जा आउ कौन हो शिक्षायतन विद्यालय साधनार पीठ हो संघर्ष आ संग्राम क्षेत्र पलट जाटा साधनार पीठ न होकि संघर्ष चली संग्राम चली युद्ध चली शिक्षा पिला भितर गुरु शिष्य भितर आध्यात्मिक शक्तिर संचार घटा परिवर्ते असुर शक्तिर तांडव लीला संगठित होती देखि कलेज मानक इलेक्शन आसे किभली भाव भंगा रुजा पोड़ा जड़ा सब हुए तो से कहते असुर शक्ति तार तांडव लीला देखा आजिकल
ଶିକ୍ଷାତନରେ ବା ଶିକ୍ଷାଳୟରେ। ସହଯୋଗ ସୂତ୍ରର ସମ୍ମିଳିତ ଉଦ୍ୟମ ଆଦୌ ନାହିଁ କହିଲେ ଚଳେ। ସହଯୋଗ ସୂତ୍ର ଆଉ ନାହିଁ, ଗୁରୁ ଶିଷ୍ୟଙ୍କୁ ସହଯୋଗ କରିବେ ବା ଶିଷ୍ୟ ଗୁରୁଙ୍କୁ ସହଯୋଗ କରିବେ, ସେ ସହଯୋଗର ମନୋବୃତ୍ତି ଆଉ ଆଜିକାଲି ନାହିଁ। ବରଂ ସଂକୀର୍ଣ୍ଣ ସ୍ୱାର୍ଥ ସାଧନ ଅହେତୁକ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ସଂକୀର୍ଣ୍ଣ ସ୍ୱାର୍ଥ ସାଧନ ପାଇଁ, ଗୋଟେ ସଂକୀର୍ଣ୍ଣ ସ୍ୱାର୍ଥ, ଗୋଟେ ଛୋଟିଆ ସ୍ୱାର୍ଥ ସାଧନ ପାଇଁ ଗୋଟେ ଅହେତୁକ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଗୋଟେ ଯେଉଁଟା ଅକାରଣ ମାନେ ବେକାର ପ୍ରତିଦ୍ୱନ୍ଦ୍ୱିତା, ବେକାର କମ୍ପିଟିସନ୍ ଗୋଟେ ଚାଲୁଛି। ଆମ ଶିକ୍ଷା ଏକ ଗଣ ପ୍ରକ୍ରିୟା ହୋଇପାରି ନାହିଁ। ଆଜିକାଲି ଆମ ଶିକ୍ଷା ଆଉ ଗଣ ପ୍ରକ୍ରିୟା ହୋଇନାହିଁ, ଖାଲି ପ୍ରତିଯୋଗିତା ହିଁ ପ୍ରତିଯୋଗିତା ଚାଲିଛି। ପ୍ରତି ମୁହୂର୍ତ୍ତରେ ପିଲାମାନଙ୍କ ଭିତରେ ପ୍ରତ୍ୟେକ କ୍ଷେତ୍ରରେ ଖାଲି ପ୍ରତିଯୋଗିତା ହିଁ ଦେଖିବାକୁ ମିଳୁଛି। ପରିବର୍ତ୍ତନର ସକଳ ପ୍ରଚେଷ୍ଟା ପାଇଁ ପାଣି ଫୋଟକା ପରି ମିଳେଇ ଯାଉଛି। ସେ କହୁଛନ୍ତି ଯେ ପରିବର୍ତ୍ତନ ଆଣିବା, ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା, ଇଟ୍ ଚେଞ୍ଜେସ୍ ଦ ୱାର୍ଲ୍ଡ, ଏହା ପରିବର୍ତ୍ତନ ଆଣେ ହେଲା। ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବର୍ତ୍ତନ ଆଣିବା, କିନ୍ତୁ ଏଇ ଯେଉଁ ପରିବର୍ତ୍ତନ ଆଣିବାର ଯେଉଁ ପ୍ରଚେଷ୍ଟା, ଯେଉଁ ଚେଷ୍ଟା, ସେଇଟା ପାଣି ଫୋଟକା ପରି ମିଳେଇ ଯାଉଛି। ତେବେ ଆମ ଶିକ୍ଷା ବିଶେଷ ଭାବରେ ପୁସ୍ତକ କୈନ୍ଦ୍ରିକ, ପ୍ରାବନ୍ଧିକ ପୁରା ଠିକ୍ କଥାଟା ଧରିଛନ୍ତି। ଆଜି ଆମେ ଯେଉଁ ଶିକ୍ଷା ଗ୍ରହଣ କରୁଛେ, ପ୍ରାଚୀନ କାଳରେ ଯେଉଁ ଶିକ୍ଷା ଆମେ ଗ୍ରହଣ କରୁଥିଲେ ତାହା ସମାଜର ହିତ ସାଧନ ନିମନ୍ତେ ଥିଲା, କିନ୍ତୁ ଆଜି ଆମେ ଯେଉଁ ଶିକ୍ଷା ଗ୍ରହଣ କରୁଛେ ତାହା ହେଉଛି ପୁସ୍ତକ କୈନ୍ଦ୍ରିକ। ଖାଲି ଆମେ ବହିରେ ପଢ଼ୁଛେ ଯାହା, ଏବଂ ପରୀକ୍ଷାରେ ଲେଖିକି ମାର୍କ ଆଣୁଛେ। ମାର୍କ ଆଣିବା ଆମର ଲକ୍ଷ୍ୟ ରହୁଛି ହେଲା, ଫାଷ୍ଟ ହେବା ଆମର ଲକ୍ଷ୍ୟ ରହୁଛି, କିନ୍ତୁ ଯେଉଁ ଶିକ୍ଷାକୁ ଆମେ ଗ୍ରହଣ କରୁଛେ ତାକୁ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁନାହୁଁ ଆମେମାନେ ହେଲା। ତୁମେ ଦେଖିଛ ସେ ବହିରେ ଆମେ ଅନେକ ଭଲ ଭଲ କଥା ପଢ଼ୁଛେ, ଗୁରୁମାନଙ୍କୁ ଗୁରୁଜନମାନଙ୍କୁ ସମ୍ମାନ ଦେବା ଆମେ ବହିରେ ଦେବା ଉଚିତ, ବହିରେ ପଢ଼ୁଛେ, କିନ୍ତୁ ଆମ ଦୈନନ୍ଦିନ ଜୀବନରେ ତାକୁ ବ୍ୟବହାର କରୁଛେ ନା? ଜାତିଆଣ ଭେଦଭାବ ନ ରହିବା ଉଚିତ, ଆମେ ସମସ୍ତେ ସମାନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ ବୋଲି ଆମେ ବହିରେ ପଢ଼ୁଛେ, କିନ୍ତୁ ସତରେ କ'ଣ ଆମ ଜୀବନରେ ଆମେ ତାକୁ ଆପ୍ଲାଏ କରିପାରୁଛେ, ଇମ୍ପ୍ଲିମେଣ୍ଟ କରିପାରୁଛେ କି ନା? ଦୈନନ୍ଦିନ ଜୀବନରେ ଆମେ ଆମ ଶିକ୍ଷାରୁ ଶିକ୍ଷାକୁ ଉପଯୋଗ କରିପାରୁନୁ, ଲଗେଇ ପାରୁନୁ ହେଲା। ସେ କହୁଛନ୍ତି ଯେ ତେଣୁ ସେ କହୁଛନ୍ତି ଆଜିର ଶିକ୍ଷା ପୁସ୍ତକ କୈନ୍ଦ୍ରିକ ହୋଇଯାଇଛି, ଶିକ୍ଷା କେବଳ ବହି ଭିତରେ ରହିଯାଉଛି। ମୁଖସ୍ଥିକରଣ ଖୁବ୍ ଗୌରବ ଅର୍ଜନ କରିଛି, ଘୋଷି ଖାଲି ରାତି ଅନିଦ୍ରା ହେଇକି ଘୋଷିକି ପରୀକ୍ଷାରେ ଲେଖିଦେବାଟା ହିଁ ସାର ହେଇଛି ହେଲା। ଏହା ଗୁରୁ ଶିଷ୍ୟର ସୁସମ୍ପର୍କ ସ୍ଥାପନ କରିବାରେ ପରିପନ୍ଥୀ। ତେବେ ଏଇଟା ଗୁରୁ ଶିଷ୍ୟ ଭିତରେ ଯେଉଁ ସୁସମ୍ପର୍କ ସ୍ଥାପନ କରିବାରେ ଏଇଟା ଗୋଟିଏ ବାଧକ ସୃଷ୍ଟି ହେଉଛି ହେଲା। ଗୁରୁ ଶିଷ୍ୟ ଭିତରେ ଆଉ ସୁସମ୍ପର୍କ ସ୍ଥାପନ ହୋଇପାରୁ ନାହିଁ। ତେବେ ବରଂ ଗୁରୁଙ୍କର ସ୍ୱୀକୃତି ଅନାବଶ୍ୟକ ମନେ ହୁଏ ହେଲା। ତୁମେ ଦେଖିଥିବ ଯେ ଆଜିକାଲି ଆଉ ପିଲାମାନେ ଗୁରୁମାନଙ୍କୁ କିଛି ମାନୁନାହାନ୍ତି, ଗୁରୁଙ୍କ ସ୍ୱୀକୃତି ତାଙ୍କ ଅର୍ଡ଼ର ମାନିବା କେହି ଦେଖାଯାଉ ନାହିଁ, ଗୁରୁଙ୍କ ସ୍ୱୀକୃତି ଆଉ ଆବଶ୍ୟକ ପଡ଼ୁନି, ସବୁ ଅନାବଶ୍ୟକ ଅଦରକାରୀ ହୋଇଗଲାଣି। କାମର ଜଗତ ଓ ପାଠର ଜଗତ ଭିତରେ ବ୍ୟବଧାନ ବଢ଼ି ବଢ଼ି ଚାଲିଛି। ଆମେ ଯାହା ପାଠ ପଢ଼ୁଛେ ଆଉ ଯାହା କାମ କରୁଛେ, ଏ ଦୁଇଟା ଭିତରେ ଗୋଟେ ବଡ଼ ବ୍ୟବଧାନ ସୃଷ୍ଟି ହୋଇଯାଇଛି ହେଲା। ଆମେ ଯାହା ପାଠ ପଢ଼ୁଛେ ତାକୁ ଆମେ କାମରେ ଲଗାଉନାହେଁ, ଯାହା ଆମେ ବହିରେ ପଢ଼ୁଛେ ତାହା କେବଳ ପରୀକ୍ଷାରେ ଲେଖିବା ପାଇଁ, କିନ୍ତୁ ଆମ ଦୈନନ୍ଦିନ ଜୀବନରେ ତାକୁ ଆମେ କାର୍ଯ୍ୟରେ ଲଗାଇ ପାରୁନାହୁଁ। ଏପରି ସ୍ଥଳରେ ଅନର୍ଗଳ ବଖାଣିବା, ସେ କହୁଛନ୍ତି ଯେ ସମାଜଠାରୁ ବିଚ୍ଛିନ୍ନ ଓ ବିରକ୍ତ ହୋଇ ଶିକ୍ଷାୟତନର ସୌଧ ଉପରକୁ ଉଠିଯାଉଛି। ଶିକ୍ଷାୟତନର ସୌଧ, ଶିକ୍ଷାୟତନ ସ୍କୁଲର ଖାଲି ବିଲ୍ଡିଂ ବଢ଼ି ଚାଲିଛି, କିନ୍ତୁ ସମାଜଠାରୁ ବିଚ୍ଛିନ୍ନ ହୋଇଯାଉଛି ସେ, କିନ୍ତୁ ଶିକ୍ଷାଳୟ ବା ବିଦ୍ୟାଳୟ ସମାଜଠାରୁ ଅଲଗା ହେବାରେ ଲାଗିଛି। ସମାଜ ପାଇଁ ତାର ଯେଉଁ ଅବଦାନ ଥିଲା ସେ ଅବଦାନ ଆଉ ଆଜିକାଲି ଦେଖିବାକୁ ମିଳୁନାହିଁ ବିଦ୍ୟାଳୟର। ଏପରି ସ୍ଥଳରେ ଅନର୍ଗଳ ବଖାଣିବା ଓ ବକ୍ତୃତା ଦେବା ଗୁରୁଙ୍କର ପରମ ଧର୍ମ ହୋଇଛି। ଏପରି ସ୍ଥଳରେ କ'ଣ ହୋଇଛି ନା, ଗୁରୁ କେବଳ ନିଜର ଦାୟିତ୍ୱ ସମ୍ପାଦନ କରିଦେବାକୁ ଚାହୁଁଛନ୍ତି, ମୋର ପଢ଼େଇବାର ଅଛି ମୁଁ ପଢ଼େଇଦେଲି, ତୁମେ ପଢ଼ିଲେ ପଢ଼ ନ ପଢ଼ିଲେ ନାହିଁ, ମୋର ଆଉ ଏଥିରେ କିଛି କହିବାର ନାହିଁ। କାହିଁକି ସେ କହୁଛନ୍ତି ଯେ ଏ ଯେଉଁ ଅନର୍ଗଳ ଆମେ ଯେଉଁ ବଖାଣୁଛେ ପାଠ ପଢ଼ାଉଛେ, ତାର କେବଳ ଅନର୍ଗଳ ବଖାଣିବା ହିଁ ତାଙ୍କର ଧର୍ମ ହୋଇଯାଏ। ସେ କହୁଛନ୍ତି ଆମର ତ ଗୁରୁ ଶିଷ୍ୟ ଭିତରେ ସମ୍ପର୍କ ତ ନାହିଁ, ଆମ ସମାଜଠାରୁ ବି ଦୂରେଇ ଗଲାଣି ଶିକ୍ଷାଳୟ ବା ଶିକ୍ଷାୟତନ, ତେଣୁ ଖାଲି ଅନର୍ଗଳ ଗାଇଗଲେ ତୁମେ ପଢ଼ିଲେ ପଢ଼ ନ ପଢ଼ିଲେ ନାହିଁ, ଏହା ହିଁ ସାର ହୋଇଛି। ଛାତ୍ରମାନେ ଏହାକୁ ଅଧିକ ମୂଲ୍ୟ ଦେଉଛନ୍ତି, ସେ କହୁଛନ୍ତି ଛାତ୍ରମାନେ ଏହାକୁ ଅଧିକ ମୂଲ୍ୟ ଦେଉଛନ୍ତି, ସେମାନେ ଦୂରରୁ ଶୁଣୁଛନ୍ତି
ହେଲା, ବର୍ତ୍ତମାନ ଯେମିତି ବାଧ୍ୟବାଧକତା ଆମେ କରୋନା ପାଇଁ ବାଧ୍ୟବାଧକତାରେ ପଢ଼ୁଛେ ଦୂରରୁ, କିନ୍ତୁ ସେ କହୁଛନ୍ତି ଯେ ଛାତ୍ରମାନେ ଏଠାରୁ ଏହାକୁ ଅଧିକ ମୂଲ୍ୟ ଦେଉଛନ୍ତି, ସେମାନେ ଦୂରରୁ ଶୁଣୁଛନ୍ତି, ସେତିକିରେ ପ୍ରଥମ ଶ୍ରେଣୀରେ ପ୍ରଥମ ହେବାର ଯୋଗ୍ୟତା ମିଳିପାରୁଛି, ସେତିକିରେ ବି ପ୍ରଥମ ଶ୍ରେଣୀରେ ପ୍ରଥମ ହେବାର ଯୋଗ୍ୟତା ବି ମିଳିପାରୁଛି, ଶିଷ୍ୟଙ୍କ ପକ୍ଷରେ ଗୁରୁଙ୍କର ସମୀପ ହେବାର ଆବଶ୍ୟକତା ଆଉ ନାହିଁ। ହେଲା, ତୁମେ ଦେଖିପାରୁଥିବ ଜ୍ୱଳନ୍ତ ଉଦାହରଣ, ମୁଁ ତୁମ ପାଖରେ ନାହିଁ କିନ୍ତୁ ତୁମକୁ ପାଠ ପଢ଼ାଉଛି। ହେଲା, ସେ କହୁଛନ୍ତି ଯେ ପ୍ରଥମ ଆଉ ତୁମେ ପଢ଼ିକିରି ପ୍ରଥମ ଶ୍ରେଣୀରେ ନିଶ୍ଚୟ ପାସ୍ କରିବ, ମୋର ବି ଆଶା ରହୁଛି, ହଁ ମୁଁ ଆଶା ରଖିଛି। ତେବେ ତୁମେ ମୋ ପାଖରେ ରହିକି ପଢ଼ିବ, ଏ ଆଶା ଆଉ ଆଜିକାଲି ବୃଥା, କରି ଦେଖାଇ ଦେବାର ସୁଯୋଗ ନାହିଁ। ହେଲା, କିନ୍ତୁ ତୁମେ କ'ଣ ଗୋଟେ କରି ଦେଖାଇଦେବ ସେ ସୁଯୋଗ ଆଉ ଆଜିକାଲି ନାହିଁ। ଖାଲି ପାଠ ପଢ଼ିବା, ମାର୍କ ଆଣିବା, ଫାଷ୍ଟ ହେବା, କମ୍ପିଟିସନ୍ ପ୍ରତିଯୋଗିତାର ଯୋଗ୍ୟତାରେ ବର୍ତ୍ତମାନ ଅଧିକ ସମୟ ଆମେ ବ୍ୟୟ କରୁଛେ। ତେବେ ପରସ୍ପର ଜୀବନକୁ ସମୃଦ୍ଧ କରିବାର ସଚେତନତା ଆସିବ କାହିଁକି? ତେବେ ପରସ୍ପର ଜୀବନକୁ ଆମେ ସମୃଦ୍ଧ କରିବାର ସଚେତନତା କାହିଁକି ଆସିବ? ତୁମେ ତ ଘରେ ବସି ତୁମର ପାଠ ପଢ଼ିଲ, ବା ସଚେତନତା କାହିଁକି ଆସିବ? ବ୍ୟକ୍ତିଗତ ଓ ସାଧାରଣ ଜୀବନରେ ଐକ୍ୟ ପ୍ରତିଷ୍ଠା କରି ବିଚାରକୁ ଆଚରଣରେ ଫଳେଇବାର ଆବଶ୍ୟକତା ନାହିଁ। ସେ କହୁଛନ୍ତି ଯେ ବ୍ୟକ୍ତିଗତ ଆଉ ସାଧାରଣ ଜୀବନରେ ଏକତା ପ୍ରତିଷ୍ଠା କରି ଆମ ସାଧାରଣ ଜୀବନ ଏବଂ ମୋର ବ୍ୟକ୍ତିଗତ ଜୀବନ, ଏହା ଭିତରେ ଗୋଟିଏ ଐକ୍ୟ, ଗୋଟିଏ ଏକତା ପ୍ରତିଷ୍ଠା କରି ବିଚାରକୁ ଆଚରଣରେ ଫଳେଇବାର ଆବଶ୍ୟକତା ନାହିଁ। ଆମେ ଯେଉଁ ବିଚାର ଆମ ଭିତରେ, ଆମ ମନ ଭିତରେ ଆମେ ଯାହା ବିଚାର କରୁଛେ, ଯାହା ଚିନ୍ତା କରୁଛେ, ଯେଉଁଟା ଠିକ୍ ବୋଲି ଭାବୁଛେ, ତାକୁ ଆମେ କାର୍ଯ୍ୟରେ ଲଗାଇ ପାରିବାର ସୁଯୋଗ ଆମକୁ ନାହିଁ, ତାକୁ ଆମେ କାର୍ଯ୍ୟରେ ଲଗାଇ ପାରୁନାହୁଁ। ତେବେ ପ୍ରଣାଳୀ, ପରୀକ୍ଷା ଓ ପ୍ରଶାସନ ଆଦି ସକଳ କ୍ଷେତ୍ର ଗୁରୁ ଶିଷ୍ୟ ନିକଟ ସମ୍ପର୍କ ପ୍ରତିଷ୍ଠା କରିବାରେ ସହାୟକ ହେଉନାହିଁ। ତେବେ ଏଥିପାଇଁ ଦାୟୀ ଗୁରୁ ଶିଷ୍ୟ କେବଳ ନୁହନ୍ତି। ହେଲା, ତେବେ ପ୍ରାବନ୍ଧିକ କହୁଛନ୍ତି ଗୁରୁ ଶିଷ୍ୟଙ୍କ ଭିତରେ ଏ ଯେଉଁ ବ୍ୟବଧାନ ସୃଷ୍ଟି ହୋଇଛି, ଏ ବ୍ୟବଧାନ ପାଇଁ କେବଳ ଗୁରୁ ଶିଷ୍ୟ ଦାୟୀ ନୁହନ୍ତି, ଏଥିପାଇଁ ଦାୟୀ ହେଉଛନ୍ତି ପ୍ରଣାଳୀ, ପରୀକ୍ଷା ଓ ପ୍ରଶାସନ। ହେଲା, ତମମାନଙ୍କୁ ବାଧ୍ୟ କରାଯାଉଛି ଯେ ତୁମେ ଖାଲି ବହି ଘୋଷି ଦିଅ, ପରୀକ୍ଷାରେ ମାର୍କ ଦରକାର, ଚାକିରି ଦରକାର, ବାସ୍। ତେବେ ଗୁରୁ ଶିଷ୍ୟର ସମ୍ପର୍କ ସେଠି କିଛି ଆଉ ମୂଲ୍ୟ ରଖୁ ନାହିଁ। ହେଲା, ତେବେ ସେ ସମ୍ପର୍କ ପ୍ରତିଷ୍ଠା କରିବାରେ ଆଉ ସହାୟକ ହେଉନାହିଁ, ସେମାନେ ତାଙ୍କ ବାଟରେ ରହୁଛନ୍ତି। ଛୋଟ ବଡ଼ ସବୁ କାମରେ ରାଜନୀତିର କଳୁଷିତ ଅନୁପ୍ରବେଶ ଏକ ପ୍ରଧାନ ଅନ୍ତରାୟ ହେଉଛି, ଏବଂ ରାଜନୀତିର ଅନୁପ୍ରବେଶ, ଗୁରୁ ଶିଷ୍ୟ ସମ୍ପର୍କ ଭିତରେ ଯେତେବେଳେ ରାଜନୀତିର ଅନୁପ୍ରବେଶ ଘଟିଛି, ସେତେବେଳେ ବି ଏ ସମ୍ପର୍କ କଳୁଷିତ ହୋଇଯାଇଛି। ତୁମେ ଦେଖିଥିବ କଲେଜମାନଙ୍କରେ ଯେତେବେଳେ ନିର୍ବାଚନ ହୁଏ, ସେତେବେଳେ ପିଲାମାନେ ଶିକ୍ଷକମାନଙ୍କ ସହିତ ବହୁତ ଖରାପ ବ୍ୟବହାର କରନ୍ତି, ତେବେ ତାଙ୍କ ସମ୍ପର୍କ ସେଇଠି ନିବିଡ଼ ହେବା ପରିବର୍ତ୍ତେ ନଷ୍ଟ ହୋଇଯାଏ। ସେ ସମ୍ପର୍କରେ ସେ ତାଙ୍କ ଭିତରେ ଦୂରତା ସୃଷ୍ଟି ହୁଏ ଏବଂ ସେମାନଙ୍କ ସମ୍ପର୍କ ଖରାପ ହୋଇଯାଏ, କଳୁଷିତ ହୋଇଯାଏ। ହେଲା, ତେବେ ଶିକ୍ଷା ଏକ ସହଯୋଗୀ, ତ ଏଇଟା କ'ଣ ପାଇଁ ହେଇଥିଲା? ହେଲା ନା ରାଜନୀତି ପାଇଁ? ତେବେ ଏମିତି ଅନେକ କାରଣ ରହିଛି ଯେଉଁ କାରଣ ଯୋଗୁଁ ଗୁରୁ ଶିଷ୍ୟର ସମ୍ପର୍କ ଆଜି କଳୁଷିତ ହୋଇଯାଇଛି। ଶିକ୍ଷା ଏକ ସହଯୋଗୀ ବିକାଶମୂଳକ କାର୍ଯ୍ୟକ୍ରମ। ଶିକ୍ଷା ହେଉଛି କ'ଣ? ପ୍ରାବନ୍ଧିକ କହୁଛନ୍ତି ଯେ ଶିକ୍ଷା ହେଉଛି ଗୋଟିଏ ସହଯୋଗୀ ବିକାଶମୂଳକ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ। ଶିକ୍ଷା ଯୋଗୁଁ ଆମେ ଅନେକ ବିକାଶ ଲାଭ କରିପାରିବା, ସେଇଥିପାଇଁ ଶିକ୍ଷାର ଗୁରୁତ୍ୱ ରହିଛି। ଏହା ସାବ୍ୟସ୍ତ ହୋଇପାରୁନାହିଁ, କିନ୍ତୁ ଏଇଟା ସାବ୍ୟସ୍ତ ହୋଇପାରୁନାହିଁ। ଶିକ୍ଷା ଆମର ବିକାଶରେ ଅନେକ ମାତ୍ରାରେ ସହାୟତା କରୁଛି, ତାହା ଏପର୍ଯ୍ୟନ୍ତ ସାବ୍ୟସ୍ତ ହୋଇପାରୁନି। ପ୍ରତିଭାର ପରିପୂର୍ଣ୍ଣ ପ୍ରକାଶ କ୍ୱଚିତ୍ ଦେଖାଯାଉଛି। ପ୍ରତିଭା, ଆମେ ଯେଉଁ ଟ୍ୟାଲେଣ୍ଟ ସବୁ ଦେଖୁଛେ, ସେ ଟ୍ୟାଲେଣ୍ଟର ପରିପୂର୍ଣ୍ଣ ପ୍ରକାଶ, ଅଳ୍ପ କିଛି ଟ୍ୟାଲେଣ୍ଟ ଜଣେ ଦେଖାଇଥିବ, ତାକୁ ଆଉ ଜଣେ ଦବାଇବାକୁ ଚେଷ୍ଟା କରୁଛନ୍ତି। ରାଜନୀତିର ଅନୁପ୍ରବେଶ ଘଟୁଛି, ଯିଏ କିଛି ଜାଣିନି ତାକୁ କ'ଣ, ଯଦି ବ୍ୟାକ୍ ସପୋର୍ଟ ଥିବ, ବ୍ୟାକିଂ ଥିବ, ତାକୁ ବହୁତ ସୁବିଧା ମିଳୁଛି। ତେବେ ଏଇସବୁ କାରଣ ଯୋଗୁଁ, ଏ ଯେଉଁ ରାଜନୈତିକ କାରଣ ଯୋଗୁଁ ପ୍ରତିଭାର ସମ୍ପୂର୍ଣ୍ଣ ପରିପ୍ରକାଶ ଘଟିପାରୁନାହିଁ। ଯିଏ ପ୍ରକୃତ ପ୍ରତିଭାର ଅଧିକାରୀ, ତାକୁ ସୁଯୋଗ ମିଳୁନି, ସେ ନିଜର ପ୍ରତିଭାର ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଉନି। ତେବେ କ'ଣ ହେଉଛି ନା, ପ୍ରତିଭାର ପ୍ରକାଶ ପରିପୂର୍ଣ୍ଣ ରୂପରେ ପ୍ରକାଶ ହୋଇପାରୁନାହିଁ। କାଗଜପତ୍ରରେ ପ୍ରତିଷ୍ଠା, କିନ୍ତୁ କାମରେ ନାହିଁ। ସବୁ କାମ ହେଉଛି କିନ୍ତୁ କାଗଜପତ୍ରରେ, ବାସ୍ତବରେ କୌଣସି କାର୍ଯ୍ୟ ସେଭଳି ସଫଳତା ଲାଭ କଲା ପରି ପରିଦୃଷ୍ଟ ହେଉ ନାହିଁ। ତେବେ ଅତଏବ, ଶେଷରେ ପ୍ରାବନ୍ଧିକ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି। ସେ କହୁଛନ୍ତି, ଅତଏବ ଗୁରୁ ଶିଷ୍ୟର ସୁସ୍ଥ ସମ୍ପର୍କ କେବଳ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ଗୌରବ ବା ବୈଶିଷ୍ଟ୍ୟ ନୁହେଁ, ଏହା ଆଜିର ଆବଶ୍ୟକତା। ହେଲା, ତେଣୁ ଗୁରୁ ଶିଷ୍ୟର ସମ୍ପର୍କ କଳୁଷିତ ହେବା ଫଳରେ ଆମର ଅନେକ କ୍ଷତି ହୋଇଛି। ଶିକ୍ଷାର ପ୍ରସାର ହୋଇପାରୁନି, ଶିକ୍ଷା ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନି। ତେବେ
ଆଜି ଏଇଟା ଗୋଟେ ଗୌରବ ହେବା ବୈଶିଷ୍ଟ୍ୟ ନୁହେଁ, ଏହା ଆଜିର ଆବଶ୍ୟକତା। ଗୁରୁ ଶିଷ୍ୟର ସମ୍ପର୍କ ନିବିଡ଼ ହେବା ଆଜିର ଆବଶ୍ୟକତାରେ ପରିଣତ ହୋଇଯାଇଛି। ଶିକ୍ଷା ଏକ ଗଣ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ଶିକ୍ଷା ଗୋଟିଏ ଗଣ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ଏହା ସାମାଜିକ ଓ ଅର୍ଥନୈତିକ ବିକାଶର ଅଙ୍ଗ ଓ ସାଧନ ଅଟେ। ତେବେ ଏଇଟା ସାମାଜିକ ଓ ଅର୍ଥନୈତିକ ବିକାଶର ଗୋଟିଏ ଅଙ୍ଗ ବା ଗୋଟିଏ ସାଧନ, ଗୋଟିଏ ମାଧ୍ୟମ ଅଟେ। ସେହି ଦୃଷ୍ଟିରୁ ପ୍ରତ୍ୟେକ ଅନୁଷ୍ଠାନକୁ ସାମାଜିକ ଦାୟିତ୍ୱ ବହନ କରିବାକୁ ପଡ଼ିବ। ତେବେ ସେ ଦୃଷ୍ଟିରୁ କ'ଣ ନା ପ୍ରତ୍ୟେକ ଶିକ୍ଷାର ପ୍ରତ୍ୟେକ ଅନୁଷ୍ଠାନକୁ ସାମାଜିକ ଦାୟିତ୍ୱ ବହନ କରିବାକୁ ପଡ଼ିବ। ଆମର ସମସ୍ତଙ୍କର ଗୋଟିଏ ଗୋଟିଏ ସାମାଜିକ ଦାୟିତ୍ୱ ରହିଛି। ସେ ଦାୟିତ୍ୱକୁ ଆମକୁ ସମ୍ପାଦନ କରିବାକୁ ପଡ଼ିବ। ଶିକ୍ଷାର ସାମାଜିକ ଲକ୍ଷ୍ୟ ରହିବା ଉଚିତ। ଶିକ୍ଷାର ଗୋଟିଏ ଲକ୍ଷ୍ୟ, ସାମାଜିକ ଲକ୍ଷ୍ୟ ରହିବା ଉଚିତ ଯେ ତା'ର ସମାଜ ପାଇଁ ସେ କ'ଣ କରିବ ହେଲା। ତେବେ ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜ ସେବା ଏହାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେବ। ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜ ସେବା ତା'ର ଗୋଟେ ଅଙ୍ଗ ହେବା ଉଚିତ, ଅବିଚ୍ଛେଦ୍ୟ ଅଙ୍ଗ, ଯେଉଁଟା ତା'ଠୁ ଅଲଗା ନୁହେଁ, ଶିକ୍ଷାଠାରୁ ଯେଉଁଟା ଅଲଗା ନୁହେଁ। ଶିକ୍ଷାର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ ହେବା ଉଚିତ ସମାଜ ସେବା। ତେବେ ଶିକ୍ଷାନୁଷ୍ଠାନରେ ଶ୍ରେଣୀ ଅନ୍ତର୍ଗତ ଓ ବହିର୍ଭୂତ କାର୍ଯ୍ୟଗୁଡ଼ିକ ସାମାଜିକ ସମସ୍ୟା ଓ ପ୍ରସଙ୍ଗ ସହିତ ସମ୍ପର୍କୀକୃତ ହେବ। ଶିକ୍ଷାନୁଷ୍ଠାନରେ କ'ଣ ହେବ ନା ଶ୍ରେଣୀ ଅନ୍ତର୍ଗତ ଏବଂ ବହିର୍ଗତ କାର୍ଯ୍ୟଗୁଡ଼ିକ, ଶ୍ରେଣୀ ଭିତରେ ଆମେ ଯାହା କାମ କରୁଛେ ଏବଂ ଶ୍ରେଣୀ ବାହାରେ ଯାହା କାମ କରୁଛେ, ତୁମେ ଜାଣିଥିବ ବିଦ୍ୟାଳୟରେ ଅନେକ ପ୍ରକାର କାର୍ଯ୍ୟକ୍ରମ ହୁଏ। କ'ଣ ଶ୍ରେଣୀଗୃହ ଭିତରେ ତୁମେ ପାଠ ପଢ଼, ତୁମ ଭିତରେ କ'ଣ ବନ୍ଧୁତାର ସୃଷ୍ଟି ହୁଏ ଏବଂ ତୁମେ ପରସ୍ପରକୁ ସାହାଯ୍ୟ ସହଯୋଗ କରିବାର ଭାବଧାରା ତୁମ ମନ ଭିତରେ ଜନ୍ମେ ଏବଂ ଶିକ୍ଷା ଶ୍ରେଣୀଗୃହର ବାହାରେ ତୁମେ ବୃକ୍ଷରୋପଣ କର, ସମାଜକୁ ସଚେତନ କରାଅ, ସଚେତନତା କାର୍ଯ୍ୟକ୍ରମ କର ଏବଂ ତୁମର ଶାରୀରିକ ଶିକ୍ଷା ଗ୍ରହଣ କର। ତେବେ ଏମିତି ଅନେକ ପ୍ରକାର କଥା ଅଛି ଯାହାଦ୍ୱାରା ଯାହା ସହିତ ସାମାଜିକ ସମସ୍ୟା ଏବଂ ପ୍ରସଙ୍ଗ ଯାହା ସହିତ ସମ୍ପର୍କୀକୃତ। ତେବେ ଏବେ ସମାଜସେବା ଶିବିର ଦ୍ୱାରା କିଛି କାର୍ଯ୍ୟ କରାଯାଉଛି। ତୁମେ ଜାଣିଥିବ ତୁମର ବିଭିନ୍ନ ପ୍ରକାର କ୍ୟାମ୍ପ ସବୁ ହେଉଛି ସ୍କୁଲରେ, ସେ କ୍ୟାମ୍ପ ପକାଇକି ସମାଜସେବା ଶିବିର ତୁମର ସବୁ କରାହେଉଛି। NSS, NCC, ତୁମର ରେଡ଼୍କ୍ରସ୍, ବିଭିନ୍ନ ପ୍ରକାର କ୍ୟାମ୍ପ କରିକି ତୁମେ ସମାଜସେବା କରିବା ପାଇଁ ଆଗେଇ ଆସୁଛ। ସେଇଟା ଗୋଟିଏ ସ୍ୱାଗତର କଥା, ସ୍ୱାଗତ ଯୋଗ୍ୟ କଥା। ଏହା ସ୍ୱାଭାବିକ ରୀତିରେ ଶିକ୍ଷାୟତନର ଅଙ୍ଗୀଭୂତ ହେବ। ସ୍ୱାଭାବିକ ଭାବରେ ଏସବୁ ଶିକ୍ଷାୟତନର ବା ବିଦ୍ୟାଳୟର ଅନ୍ତର୍ଭୁକ୍ତ ହେବା ଉଚିତ। ତଦ୍ୱାରା ଏବେକାର ମାମୁଲି କାର୍ଯ୍ୟଗୁଡ଼ିକ ଚିତ୍ତାକର୍ଷକ ଓ ପ୍ରାସଙ୍ଗିକ ହେବ ଏବଂ ତାଦ୍ୱାରା କ'ଣ ହେବ, ଗୋଟେ ଛୋଟ ଉଦାହରଣ ତୁମକୁ ଦେଉଛି। ସ୍ୱଚ୍ଛ ଭାରତ ଅଭିଯାନ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଜୀ ଆରମ୍ଭ କଲେ ସେତେବେଳେ ତାକୁ କେତେ ଜଣ ଗ୍ରହଣ କରିଥିଲେ, କିନ୍ତୁ ଯେତେବେଳେ ଏହା ଶିକ୍ଷାୟତନରେ ଆରମ୍ଭ ହେଲା ସେତେବେଳେ ଧୀରେ ଧୀରେ ସମସ୍ତେ ଏହାକୁ ଗ୍ରହଣ କଲେ ଏବଂ ସମସ୍ତେ ଏଥିପ୍ରତି ସଚେତନ ହେଲେ। ତେବେ ଏଥିରୁ ଆମେ ଜାଣିପାରୁଥିବା ଯେ ଯେତେବେଳେ କୌଣସି କାର୍ଯ୍ୟ ଶିକ୍ଷାୟତନ ସହିତ ଜଡ଼ିତ ହୋଇଯାଏ ସେତେବେଳେ ତାହା ଚିତ୍ତାକର୍ଷକ ଏବଂ ପ୍ରାସଙ୍ଗିକ ହୋଇଯାଏ, ଚିତ୍ତାକର୍ଷକ ହୋଇଯାଏ, ସମସ୍ତଙ୍କୁ ଆକର୍ଷିତ କରେ ତାହା। ତେବେ ଏହା ଫଳରେ ସମସ୍ତ କାର୍ଯ୍ୟ ଗତିଶୀଳ ହେବ। ଏହା ଫଳରେ କ'ଣ ହେବ, ଦେଖ ସିଧାସଳଖ ଭାବରେ କେମିତି ସମାଜର ଉନ୍ନତି ଶିକ୍ଷାୟତନ ସହିତ ବିଦ୍ୟାଳୟ ସହିତ ଜଡ଼ିତ, ସେ କହୁଛନ୍ତି। ଏହା ଫଳରେ କ'ଣ ହେବ ନା ସମସ୍ତ କାର୍ଯ୍ୟ ଗତିଶୀଳ ହେବ, ସବୁ କାମ ଆଗକୁ ଆଗେଇ ଚାଲିବ, ତ୍ୱରାନ୍ୱିତ ହେବ। ଶିକ୍ଷାୟତନର ସମସ୍ତ ସମୟ ଯଦି କେତେ ଖଣ୍ଡ ପାଠ୍ୟପୁସ୍ତକକୁ ବାରମ୍ବାର ପୁନରାବୃତ୍ତି କରିବାରେ ଆବଦ୍ଧ ହୁଏ ତେବେ ସମସାମୟିକ ସମାଜ ପ୍ରତି ଏହା ଅର୍ଥହୀନ ହୋଇପଡ଼ିବ ହେଲା। ପ୍ରାବନ୍ଧିକଙ୍କର ଏ ପ୍ରବନ୍ଧର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ଏ ଗୋଟିଏ କଥା। ସେ କହୁଛନ୍ତି ଯେ ବିଦ୍ୟାଳୟରେ ଯଦି କେବଳ ପାଠ୍ୟପୁସ୍ତକ ପଢ଼ାଯିବ ଏବଂ ତାକୁ ହିଁ ରିଭିଜନ୍ ପୁନରାବୃତ୍ତି କରାଯିବ ତାହେଲେ କ'ଣ ହେବ ନା ତାହା ଶିକ୍ଷା କେବଳ ବିଦ୍ୟାଳୟ ଭିତରେ ରହିଯିବ ଏବଂ ସମସାମୟିକ ସମାଜ ପ୍ରତି ଏହା ଅର୍ଥହୀନ ହୋଇପଡ଼ିବ। ଶିକ୍ଷା ସମାଜର ଆଉ କିଛି ଉନ୍ନତି କରିପାରିବ ନାହିଁ, ସେ ତା ଭିତରେ ଖାଲି ବହି ଭିତରେ ରହିଯିବ, ପୁସ୍ତକ ଭିତରେ ଶିକ୍ଷା ରହିଯିବ। ଶିକ୍ଷା ସମାଜର ଯେଉଁ ଦାୟିତ୍ୱ ଗ୍ରହଣ କରିବା କଥା ତାହା ସେ ଆଉ ଗ୍ରହଣ କରିପାରିବ ନାହିଁ ହେଲା। ଶିକ୍ଷା ଏ ସମସାମୟିକ ସମାଜ ପ୍ରତି ତାର ଯାହା କର୍ତ୍ତବ୍ୟ ଥିଲା ତାହା ଅର୍ଥହୀନ ହୋଇପଡ଼ିବ ହେଲା। ତେଣୁ ଶିକ୍ଷା କେବଳ ପାଠ୍ୟପୁସ୍ତକ ଏବଂ ବିଦ୍ୟାଳୟ ଭିତରେ ସୀମିତ ରହିବା ଉଚିତ ନୁହେଁ, ସେମାନେ ବିଦ୍ୟାଳୟ ବାହାରକୁ ଆସି ସମାଜ ପ୍ରତି ତାଙ୍କର ଯାହା ଦାୟିତ୍ୱ ତାକୁ ସମ୍ପାଦନ କରିବା ଉଚିତ ବୋଲି ପ୍ରାବନ୍ଧିକ କହିଛନ୍ତି। ଏବେ ସମାଜରେ ପରିବର୍ତ୍ତନ ଚାଲିଛି, ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ଜୀବନ ନିରନ୍ତର ପ୍ରଭାବିତ ହେଉଛି, ସାମାଜିକ ଜୀବନ ବି ପ୍ରଭାବିତ ହେଉଛି। ତେବେ ଉତ୍ପାଦନର କୌଶଳ ଏକ ନୂତନ ଦିଗରେ ବିକାଶ ଲାଭ କରୁଛି, ଆମେ ବିଭିନ୍ନ ପ୍ରକାର ଜିନିଷ ଉତ୍ପାଦନ କରୁଛେ, ତିଆରି କରୁଛେ। ଜ୍ଞାନର ପରିସୀମା କ୍ଷିପ୍ରତର ଗତିରେ ବିସ୍ଫାରିତ ହେଉଛି,
ସେ କହୁଛନ୍ତି ଜ୍ଞାନର ପରିସୀମା ବି କ୍ଷିପ୍ରତର ଗତିରେ ବହୁତ ସ୍ପିଡ଼ରେ ବହୁତ ଜୋରରେ ବିସ୍ଫାରିତ ହେଉଛି ଅର୍ଥାତ୍ ପ୍ରଶସ୍ତ ହେଉଛି ଜ୍ଞାନର ପରିସୀମା ବଢ଼ିବାରେ ଲାଗିଛି ସଂସ୍କୃତିର ସ୍ୱରୂପ ସମୃଦ୍ଧ ହେବାରେ ଲାଗିଛି ଆମ ସଂସ୍କୃତି ଆମ ପରମ୍ପରା ମଧ୍ୟ କ'ଣ ଧୀରେ ଧୀରେ ବୃଦ୍ଧି ପାଇବାରେ ସମୃଦ୍ଧ ହେଉଛି ତେବେ ସେପରି ସ୍ଥଳରେ ଶିକ୍ଷାତନ ସାମାଜିକ ପରିବର୍ତ୍ତନର ମାଧ୍ୟମ ହେବ ତେବେ ଏପରି ସ୍ଥଳରେ କ'ଣ ହେବ ଆମେ ବିକାଶ କରିବା କେମିତି ହେଲା ପରିବର୍ତ୍ତନର ମାଧ୍ୟମ ହେବ ଶିକ୍ଷାଳୟ ବା ଶିକ୍ଷାତନ ଗୁରୁ ଶିଷ୍ୟ ଅଭିଭାବକଙ୍କ ସମ୍ମିଳିତ ଉଦ୍ୟମରେ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯିବ କ'ଣ କରାଯିବ ସେ ବିଭିନ୍ନ ଯୋଜନାର ବିଭିନ୍ନ ପ୍ରକାର ଯୋଜନା ସେ ଆମକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ ଆମେ ଏମିତି କରିପାରିବା ସେ କହୁଛନ୍ତି ଯେ ଗୁରୁ ଶିଷ୍ୟ ଆଉ ଅଭିଭାବକ ଏ ତିନି ଜଣ ଯାକ ମିଶିକିରି ଯଦି ଉଦ୍ୟମ କରିବେ ମିଳିତ ଭାବରେ ତାହେଲେ ଏଇ ପ୍ରକଳ୍ପକୁ ଏ ପ୍ରୋଜେକ୍ଟକୁ ହାତକୁ ନିଆଯାଇପାରିବ ବଡ଼ ବଡ଼ ଶିକ୍ଷାତନରେ ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ ନିର୍ବିଶେଷରେ 10 ଜଣ ବା 15 ଜଣ କରି ଦଳ ଗଠନ କରାଯିବ ଓ ଜଣେ ଜଣେ ଶିକ୍ଷକ ଏମାନଙ୍କ ଦାୟିତ୍ୱରେ ରହି କାମ କରିବେ ଶିକ୍ଷା ଓ ବୃତ୍ତିଗତ ନିର୍ଦ୍ଦେଶନା ବିଶେଷ କରି ବ୍ୟକ୍ତିଗତ ନିର୍ଦ୍ଦେଶନା ଅନୁଷ୍ଠାନର ଅଙ୍ଗ ହେବ ହେଲେ ସେ କହୁଛନ୍ତି ଯେ ଆମେ ଗୋଟେ ଅନୁଷ୍ଠାନ ଗଢ଼ିବା ସେ ଅନୁଷ୍ଠାନରେ 10-15 ଜଣ ଛାତ୍ରଙ୍କୁ ନେଇ ଜଣେ ଶିକ୍ଷକ ତାଙ୍କର କ'ଣ ନେତୃତ୍ୱ ନେବେ ଏବଂ ତାଙ୍କରି ନିର୍ଦ୍ଦେଶରେ ସେମାନେ କାର୍ଯ୍ୟ କରିବେ ପ୍ରତ୍ୟେକ ଅନୁଷ୍ଠାନରେ ଗୁରୁ ଅଭିଭାବକ ସମିତି ଗଠନ କରାଯିବ ଏବଂ ପ୍ରତ୍ୟେକ ଅନୁଷ୍ଠାନରେ ଗୁରୁ ଆଉ ଅଭିଭାବକଙ୍କର ଗୋଟିଏ ସମିତି ଗୋଟିଏ କମିଟି ଗଠନ କରାଯିବ ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କରାଯାଇପାରିବ ସେ କହୁଛନ୍ତି ଯେମିତି ତୁମେ ଜାଣିଥିବ ମେଣ୍ଟରିଂ ସିଷ୍ଟମ୍ ତ ସ୍କୁଲରେ ସବୁ ହେଇଛି ସେ ବିଷୟରେ ସେ କହୁଛନ୍ତି ଯେ 10-15 ଜଣ ପିଲାଙ୍କୁ ନେଇକି ପିଲାଙ୍କ ଜଣେ ଶିକ୍ଷକଙ୍କ ଦାୟିତ୍ୱରେ ଦିଆଯିବ ତାଙ୍କର ସର୍ବାଙ୍ଗୀନ ଉନ୍ନତି ବିଷୟରେ ସେ ଶିକ୍ଷକ ଜଣକ କାର୍ଯ୍ୟ କରିବେ କାହା ସହିତ ମିଶି ନା ସେ ପିଲାମାନଙ୍କର ଅଭିଭାବକଙ୍କ ସହିତ ମିଶିକିରି ସେ ପିଲାମାନଙ୍କର ଅଭିଭାବକଙ୍କ ସହିତ ମିଶି ଏକ ତାଙ୍କର ସର୍ବାଙ୍ଗୀନ ଉନ୍ନତି ବିଷୟରେ ବିକାଶ କରାଯାଇପାରିବ ଶିକ୍ଷାର ଉନ୍ନତି ଓ ସଂସ୍କାର ବିଧାନ କରାଯାଇପାରିବ ପରିବାରକୁ ଶିକ୍ଷା ସହାୟକ କରି ଏହା ଶିକ୍ଷାଳୟର ଯେପରି ସହଯୋଗୀ ହେବ ସେହି ଆଭିମୁଖ୍ୟ ରହିବ ପରିଶେଷରେ ଶିକ୍ଷାର ଲକ୍ଷ୍ୟ ସାଧିତ ହୋଇପାରିବ ସେ କହୁଛନ୍ତି ପରିବାର ଲୋକ ଅଭିଭାବକମାନଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ସେମାନଙ୍କୁ ଶିକ୍ଷା ସହାୟକ ଭାବରେ ଆମେ ନେଇପାରିବା ସେମାନେ ଆମକୁ ସାହାଯ୍ୟ କରିବେ ସେମାନଙ୍କର ବିନା ସାହାଯ୍ୟରେ ଆମେ ଶିଷ୍ୟମାନଙ୍କର ଉନ୍ନତି କରିପାରିବା ନାହିଁ କାହିଁକି କାରଣ ଶିଷ୍ୟମାନେ ଆମ ପାଖରେ ଯେତିକି ସମୟ ରହୁଛନ୍ତି ତାଠୁ ଅଧିକ ସମୟ ସେମାନେ ଅଭିଭାବକଙ୍କ ପାଖରେ ରହୁଛନ୍ତି ତେଣୁ ସେମାନଙ୍କ ସାହାଯ୍ୟ ବିନା ଆମେ ତାଙ୍କର ଉନ୍ନତି କରିପାରିବା ନାହିଁ ଏବଂ ତାପରେ କହୁଛନ୍ତି ପ୍ରାବନ୍ଧିକ ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ଓ ପ୍ରଭାବ ବଢ଼ୁଛି ହେଲା ବିଜ୍ଞାନ ଆଉ କାରିଗରୀ ବିଦ୍ୟା ତୁମେ ଜାଣିଥିବ ବିଭିନ୍ନ କାରିଗରୀ ବିଦ୍ୟା ଏବଂ ଯେଉଁ ଆର୍ଟ ଆର୍ଟ ଆଣ୍ଡ କ୍ରାଫ୍ଟ ହେଲା କାରିଗରୀ ଯେଉଁ ବିଭିନ୍ନ ଜିନିଷ ତିଆରି କରିବା ଏସବୁ କାରିଗରୀ ବିଦ୍ୟା ଏବଂ ବିଜ୍ଞାନ ଏହାର ଦ୍ରୁତ ମାତ୍ରାରେ ପ୍ରଭାବ ଆମ ଉପରେ ପଡ଼ୁଛି ଏହାଫଳରେ କ'ଣ ହେଉଛି ନା ରେଡ଼ିଓ ଟେଲିଭିଜନ ଚଳଚ୍ଚିତ୍ର ଏ ଆଦି ଗଣମାଧ୍ୟମର ବିକାଶ ବି ହୋଇଛି ଏବଂ ଆନନ୍ଦ ଆମୋଦ ଦେବା ସଙ୍ଗେ ସଙ୍ଗେ ଏସବୁ ଶିକ୍ଷାର ଏକ ଅଭିନବ ଉତ୍ସ ରୂପେ କାର୍ଯ୍ୟ କରୁଛନ୍ତି ହେଲା ସେ କହୁଛନ୍ତି ଯେ ଆଜି ବିଜ୍ଞାନ ଯେଉଁ ସ୍ତରରେ ପହଞ୍ଚିଛି ସେ ସ୍ତରରେ ସେମାନେ କେବଳ ଆମକୁ ଆମୋଦ ପ୍ରମୋଦ ବା ଆନନ୍ଦ ଦେଉନାହାନ୍ତି ସେମାନେ ଆମ ଶିକ୍ଷାର ଗୋଟେ ଉତ୍ସବ ସେମାନେ ପାଲଟି ଯାଇଛନ୍ତି ଆମେ ସେଥିରୁ ମଧ୍ୟ ଶିକ୍ଷା ବିଭିନ୍ନ ଶିକ୍ଷା ଗ୍ରହଣ କରିପାରୁଛେ ରେଡ଼ିଓ ଟେଲିଭିଜନ ଚଳଚ୍ଚିତ୍ର ଏଥିରୁ ଆମେ ବହୁତ କଥା ଶିଖିପାରୁଛେ ବିଭିନ୍ନ ଶିକ୍ଷା ଗ୍ରହଣ ଆମେ କରିପାରୁଛେ ତେଣୁ ସେ ବେଳ ପରି ଏ ବେଳରେ ଗୁରୁ ଆଉ ଜ୍ଞାନଦାନର ଏକମାତ୍ର ଅଧିକାରୀ ହୋଇନାହାନ୍ତି ତେବେ ଦିନ ଥିଲା ଗୁରୁ ହିଁ ଏକମାତ୍ର ଜ୍ଞାନଦାନର ଅଧିକାରୀ ଥିଲେ ସେ ହିଁ ଜ୍ଞାନ ଦେଉଥିଲେ କିନ୍ତୁ ଆଜି ଆମ ପାଖରେ କମ୍ପ୍ୟୁଟର ଅଛି ଲ୍ୟାପଟପ୍ ଅଛି ଇଣ୍ଟରନେଟ୍ ଅଛି ଆମେ ବିଭିନ୍ନ ପ୍ରକାର ସୋର୍ସରୁ ବିଭିନ୍ନ ପ୍ରକାର ଉତ୍ସରୁ ଜ୍ଞାନ ଆହରଣ କରିପାରୁଛେ ତେଣୁ ଗୁରୁ ଶିକ୍ଷା ଗ୍ରହଣ ପାଇଁ ଗୁରୁ ଏକମାତ୍ର ଉତ୍ସ ହୋଇ ଆଉ ଆଜିକାଲି ନାହାନ୍ତି ହେଲା ତେବେ ଶ୍ରେଣୀ କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ହୋଇନାହିଁ ଆମେ ଜ୍ଞାନ ଆମକୁ ଜ୍ଞାନ ଅର୍ଜନ କରିବା ପାଇଁ ଶ୍ରେଣୀ କୋଠରୀ ହିଁ ଏକମାତ୍ର ସ୍ଥାନ ତାହା ଆଜି ଆଉ ହୋଇକି ନାହିଁ ଯେମିତି ବର୍ତ୍ତମାନ ତୁମେ ଘରେ ବସି ପାଠ ପଢ଼ୁଛ ମୁଁ ମୋ ଘରୁ ବସି ପାଠ ପଢ଼ାଉଛି ତେଣୁ ତୁମେ ଘରେ ବସି ବି ପଢ଼ିପାରୁଛ ତେଣୁ ଶ୍ରେଣୀ ଗୃହ ଏକମାତ୍ର ସ୍ଥାନ ଯେଉଁଠୁ ଆମେ ଶିକ୍ଷା ଗ୍ରହଣ କରିପାରିବା ତାହା ଆଉ ଆଜିକାଲି ନାହିଁ ଏପରି ସ୍ଥଳରେ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ ଓ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ ତେବେ ଗୁରୁ ଶିଷ୍ୟର ସମ୍ପର୍କ ଆଉ ନିୟମ କାନୁନରେ ଆଇନ କାନୁନରେ ବନ୍ଧା ହୋଇ ରହିବା ଉଚିତ ନୁହେଁ ଆମକୁ ସହଯୋଗୀ ହେବାକୁ ପଡ଼ିବ ଆମକୁ ଶିକ୍ଷକମାନଙ୍କୁ ଏବେ ସହଯୋଗୀ ହେବାକୁ ପଡ଼ିବ ଉତ୍ସାହପ୍ରଦ ହେବ ଆମକୁ ତୁମକୁ ଇନ୍ସପାୟାର କରିବାକୁ ପଡ଼ିବ ତୁମକୁ ସାହାଯ୍ୟ କରିବାକୁ ପଡ଼ିବ ତୁମେ ତ ଶିକ୍ଷା କେଉଁଠୁ ବି ଗ୍ରହଣ କରିପାରିବ ହେଲା ତୁମେ ବହିରୁ ପାଇପାରିବ ଇଣ୍ଟରନେଟ୍ରୁ ପାଇପାରିବ ବିଭିନ୍ନ ପ୍ରକାର ସୋର୍ସ ଅଛି ଆଜିକାଲି
ଟେଲିଭିଜନ ରେଡ଼ିଓ ସବୁଥିରୁ ପାଇପାରିବ। ତେଣୁ ଆମର କାମ ହେଉଛି ତୁମକୁ କେବଳ ସହଯୋଗ କରିବା, ସହଯୋଗୀ ପାଲଟି ଯିବା, ହେଲା। ତେବେ ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବ। ତେବେ ସେ ପ୍ରାବନ୍ଧିକ କହୁଛନ୍ତି ଯେ ଶିକ୍ଷାୟତନ ଆଉ କ'ଣ ପରମ୍ପରାଗତ ଅନୁଷ୍ଠାନ ଆଉ ହେଇକି ନାହିଁ, ଏବେ ସାମାଜିକ ଗବେଷଣାର ସେଠି ସେଇଟା ଗୋଟେ ରିସର୍ଚ୍ଚ ସେଣ୍ଟର ଭଳି ଲାଗିବ। ସେଠି କିଭଳି ଭାବରେ ତୁମେ ଜ୍ଞାନ ଆହରଣ କରିପାରିବ, ଆମ ସହଯୋଗ, ଆମେ ତୁମକୁ ସାହାଯ୍ୟ କରିବୁ, ସହଯୋଗ କରିବୁ, ଉତ୍ସାହିତ କରିବୁ। ତେବେ ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର, ତୁମେ ଆମେ ମିଶିକିରି ହେବା ଇଞ୍ଜିନିୟର ଏବଂ ଶିକ୍ଷାର ପ୍ରସାର କରିବା, ଶିକ୍ଷାର ପ୍ରଚାର, ଶିକ୍ଷାର ବିକାଶ କରିବା, ଶିକ୍ଷାର ବିକାଶ ଆମେ କରିପାରିବା। ଚିରାଚରିତ ଓ ଚିରନ୍ତନ ମୂଲ୍ୟବୋଧର ପୁନଃ ମୂଲ୍ୟାଙ୍କନ କରାଯିବ। ଚିରାଚରିତ ଯେଉଁ ନିୟମ ସବୁ ରହିଛି ତାକୁ ଭାଙ୍ଗି ଆମେ ନୂଆ ଗୋଟିଏ ନୂଆ ରାସ୍ତା ଖୋଜିବା, ଯାହାଦ୍ୱାରା ଆମେ ଶିକ୍ଷାର ବିକାଶ କରିପାରିବା, ଆମେ ଶିକ୍ଷା ଅଧିକରୁ ଅଧିକ ଶିକ୍ଷା ଗ୍ରହଣ କରିପାରିବା। ତୁମେ ଆମର ଶିକ୍ଷକ ହେବ, ଆମେ ତୁମର ଶିକ୍ଷକ ହେବୁ, ତୁମେ ଆମର ଶିଷ୍ୟ ହେବ, ଆମେ ତୁମର ଶିଷ୍ୟ ହେବୁ, ହେଲା। ଏଭଳି ଭାବରେ ଆମେ କରିପାରିବା ପରସ୍ପରର ସହଯୋଗରେ ସମାଜର ସୁରକ୍ଷା ଓ ନୂତନ ସମାଜର ସୃଷ୍ଟି ଏହି ଉଭୟ ଦିଗରେ କାର୍ଯ୍ୟ କରିବ। ଏବଂ ଏହା ଯେତେବେଳେ ଏହା ସମ୍ଭବ ହେବ ସେତେବେଳେ କ'ଣ ହେବ ନା ସମାଜର ସୁରକ୍ଷା ଓ ନୂତନ ସମାଜର ସୃଷ୍ଟି ପାଇଁ ଏହା ବିଶେଷ ଭାବରେ କାର୍ଯ୍ୟ କରିପାରିବ, ବିଶେଷ ଭାବରେ ସହାୟକ ହୋଇପାରିବ। ତେବେ ପାଠ୍ୟ ତାଲିକା, ପାଠ୍ୟପୁସ୍ତକ ଓ ପରୀକ୍ଷାର ଦାସ ନ ହୋଇ ଗୁରୁ ଶିଷ୍ୟ ଏକ ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବେ। ଗୋଟେ ପାଠ୍ୟପୁସ୍ତକ, ବହି, ପରୀକ୍ଷାଗାର ଆର ଦାସ ନ ହୋଇକି ଆମକୁ ଗୋଟିଏ ଖୋଲା ପରିବେଶରେ କାର୍ଯ୍ୟ କରିବାକୁ ପଡ଼ିବ। ଖୋଲା ମନ ନେଇ, ବ୍ରଡ୍ ମାଇଣ୍ଡ ହୋଇକି ଆମକୁ ସବୁ ବିଭିନ୍ନ ପ୍ରକାରର ଜ୍ଞାନ ଆହରଣ କରିବାକୁ ପଡ଼ିବ। ତେବେ ସାମାଜିକ ସମସ୍ୟାରେ ଅଧ୍ୟୟନ କରାଯିବ, ସେସବୁର ସମାଧାନ ପାଇଁ ଚିନ୍ତା ଓ ସାମର୍ଥ୍ୟର ସଞ୍ଚାର କରାଯାଇପାରିବ। ସାମାଜିକ ସମସ୍ୟାକୁ ଅଧ୍ୟୟନ କରାଯିବ, ସେ କହୁଛନ୍ତି ଆ ଭିତରେ ଆମେ ସାମାଜିକ ସମସ୍ୟାର ଅଧ୍ୟୟନ କରିପାରିବା। ତେଣୁ ଆଜିକାଲି ଦେଖ, ଶେଷରେ ପ୍ରାବନ୍ଧିକ ଏହି ପ୍ରବନ୍ଧର ମୁଖ୍ୟ ଉଦ୍ଦେଶ୍ୟକୁ ତୁମ ସମ୍ମୁଖରେ ପ୍ରକାଶ କରିବାକୁ ଚେଷ୍ଟା କରୁଛନ୍ତି, ହେଲା। ସେ କହୁଛନ୍ତି ଏ ପ୍ରବନ୍ଧର ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ପାଠ୍ୟ ତାଲିକା, ପାଠ୍ୟପୁସ୍ତକ ଆଉ ପରୀକ୍ଷାଗାରର ଦାସ ଆମେ ଆଉ ହୋଇ ରହିବା ଉଚିତ ନୁହେଁ, ହେଲା। ସେ କହୁଛନ୍ତି ଯେ ଆମକୁ ଗୁରୁ ଆଉ ଶିଷ୍ୟମାନଙ୍କୁ ଆମକୁ ଆଉ ପାଠ୍ୟ ତାଲିକା, ପାଠ୍ୟ ପୁସ୍ତକ, ପରୀକ୍ଷାଗାର ଆର ଦାସ ହୋଇକି ରହିବା ଆଉ ଉଚିତ ନୁହେଁ। ଆମକୁ ଗୋଟିଏ ଖୋଲା ପରିବେଶରେ ଆମେ ଶିକ୍ଷା ଗ୍ରହଣ କରିବୁ ସେଭଳିଆ ଗୋଟିଏ ପରିବେଶ ଆମର ଦରକାର। ଆଉ କ'ଣ ନା ସାମାଜିକ ସମସ୍ୟାର ଆଉ କ'ଣ କରାଯିବ ନା ଆମକୁ ସାମାଜିକ ସମସ୍ୟାରେ ଅଧ୍ୟୟନ କରିବାକୁ ପଡ଼ିବ, ହେଲା। ମିଶିକିରି ଗୁରୁ ଆଉ ଶିଷ୍ୟଙ୍କୁ ମିଶିକିରି ଆମ ସମାଜରେ କ'ଣ ସବୁ ସମସ୍ୟା ରହିଛି ସେସବୁକୁ ଅଧ୍ୟୟନ କରାଯିବ ଏବଂ ସେ ସମସ୍ୟାର ସମାଧାନ କିଭଳି ଭାବରେ କରାଯାଇପାରିବ ତା'ର ଉଭୟଙ୍କୁ, ଆମ ଗୁରୁ ଶିଷ୍ୟ ଉଭୟଙ୍କୁ ମିଶିକିରି ତା ଉପରେ ଗବେଷଣା କରିବାକୁ ପଡ଼ିବ, ରିସର୍ଚ୍ଚ କରିବାକୁ ପଡ଼ିବ, ହେଲା। ତା ଉପରେ ଗବେଷଣା କରିକି ଆମକୁ ସମାଧାନର ବାଟ ଖୋଜିବାକୁ ପଡ଼ିବ, ହେଲା। ଏହା ହିଁ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ, ଏହା ହିଁ ଶିକ୍ଷାର ଉତ୍କୃଷ୍ଟ ପ୍ରଣାଳୀ ହେବା ଉଚିତ ବୋଲି ପ୍ରାବନ୍ଧିକ କହିବାକୁ ଚେଷ୍ଟା କରିଛନ୍ତି ଏ ସମ୍ପୂର୍ଣ୍ଣ ପ୍ରବନ୍ଧରେ, ହେଲା। ତାପରେ ସେ କହୁଛନ୍ତି ସେସବୁର ସମାଧାନ ପାଇଁ ଚିନ୍ତା ଓ ସାମର୍ଥ୍ୟର ସଞ୍ଚାର କରାଯାଇପାରିବ ଏବଂ ଆମେ ତାର ସମାଧାନର ବାଟ ଖୋଜିବା, ବାଟ ଖୋଜିକିରି ସେ ସାମର୍ଥ୍ୟକୁ ଆମେ ସଞ୍ଚାର କରିବା, ସମାଜରେ ବାଣ୍ଟିବା, ସମାଜରେ ସମସ୍ତଙ୍କୁ ଶିଖେଇବା, ହେଲା। ଆମେ ସମସ୍ତଙ୍କୁ ଶିଖେଇବା ଏଭଳି ସମସ୍ୟାର ସମାଧାନ କିଭଳି ହୋଇପାରିବ, ଆମେ କ'ଣ କଲେ ଏଇ ସାମାଜିକ ସମସ୍ୟାର ସମାଧାନ ହୋଇପାରିବ ସେ ବାଟ ଆମେ ଅନ୍ୟମାନଙ୍କୁ ଦେଖେଇବା, ହେଲା। ଏବଂ ଗବେଷଣାଗାରରେ ଗୋଟେ ଗୋଟେ ଇଞ୍ଜିନିୟର ଭଳି କିଏ କାମ କରିବେ, ଉଭୟ ଶିକ୍ଷକ ଏବଂ ଶିଷ୍ୟ, ଗୁରୁ ଏବଂ ଶିଷ୍ୟ, ଉଭୟ ଗୁରୁ ଶିଷ୍ୟ ମିଶିକିରି ଗୋଟିଏ ଇଞ୍ଜିନିୟର ଭଳି ଗବେଷଣା କରିବା, ଶିକ୍ଷାୟତନକୁ ଗୋଟେ ଗବେଷଣାଗାର ଭାବି ଆମେ ସମାଜର ବିଭିନ୍ନ ସମସ୍ୟା ଉପରେ ଗବେଷଣା କରିବା ଏବଂ ତାକୁ ସମାଧାନ କରିବା ପାଇଁ ବାଟ ଖୋଜିବା ଏବଂ ସେଇ ବାଟକୁ, ସେଇ ରାସ୍ତାକୁ ବା ଆମ ବିଚାରଧାରା, ଆମ ଚିନ୍ତାଧାରାକୁ ଆମେ ସମାଜରେ ପ୍ରସାର କରିବା ଏବଂ ସମୀପସ୍ଥ ପରିବେଶର ସମସ୍ୟା ପ୍ରତି ଦୃଷ୍ଟି ରହିବ ଏବଂ ଆମ ପାଖାପାଖି ପରିବେଶରେ, ଆମ ଆଖପାଖର ପରିବେଶରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ପ୍ରତି ଆମକୁ ଆମର ଦୃଷ୍ଟି ରହିବ। ଏହାଦ୍ୱାରା ଗୁରୁ ଶିଷ୍ୟ ଶିକ୍ଷାର ପୁନର୍ଗଠନ ସହାୟକ ହୋଇପାରିବ, ହେଲା। ସେ କହୁଛନ୍ତି ଏହା କଲେ ଆମର ଗୁରୁ ଓ ଶିଷ୍ୟ ଶିକ୍ଷାର ପୁନର୍ଗଠନ ସହାୟକ ହୋଇପାରିବେ। ଗୁରୁ ଓ ଶିଷ୍ୟ ଉଭୟ ମିଶିକିରି ଶିକ୍ଷାର ପୁନର୍ଗଠନ କରିପାରିବେ, ଶିକ୍ଷାର ଯେଉଁ ଅଧୋଗତି ଘଟିଛି ତା'ର ପୁନର୍ଗଠନ ହୋଇପାରିବ ଏବଂ ଶିକ୍ଷା ଦ୍ୱାରା ଶିକ୍ଷାର ପ୍ରସାର ଏବଂ ଶିକ୍ଷାର ବିକାଶ ହେବା ଦ୍ୱାରା ଆମେ ସମାଜର ବିକାଶ କରିପାରିବା, ସମାଜର ଉନ୍ନତି ସାଧନ
କରିପାରିବା ବୋଲି ପ୍ରାବନ୍ଧିକ ଏ ସମ୍ପୂର୍ଣ୍ଣ ପ୍ରବନ୍ଧରେ ଆମକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ତେବେ ମୁଁ ଆଶା କରୁଛି ତୁମେ ସମ୍ପୂର୍ଣ୍ଣ ଭାବରେ ପ୍ରବନ୍ଧଟି ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କେଉଁଠି ଅବୁଝା ରହିଛି ମୋତେ ନିଶ୍ଚୟ ମେସେଜ କରିବ। ଧନ୍ୟବାଦ।